ଆପଣ ଯେଉଁ ସବୁ କଳାକୃତି ଦେଖୁଛନ୍ତି ସେସବୁ ପ୍ଲାଷ୍ଟିକରେ ନୁହେଁ କି ମାଟିରେ ନୁହେଁ, ବରଂ ତିଆରି ହୋଇଛି ଜଙ୍ଗଲୀ ଲାଉରେ। ଲାଉତୁମ୍ବା ନାଁରେ ଏହା ବେଶ ପରିଚିତ। ହଜିବାକୁ ବସିଥିବା ଏସବୁ ଲାଉତୁମ୍ବାକୁ ଗାଁ ଗାଁ ବୁଲି ସଂଗ୍ରହ କରିଛନ୍ତି ରାୟଗଡ଼ାର ବରିଷ୍ଠ ଶିଳ୍ପୀ ହିମାଂଶୁ ପାଣ୍ଡିଆ। ହିମାଂଶୁ ଏହାକୁ ପ୍ରକ୍ରିୟାକରଣ ସହିତ ବିଭିନ୍ନ ବ୍ୟବହାର୍ଯ୍ୟ ସାମଗ୍ରୀରେ କରୁଛନ୍ତି ରୂପାନ୍ତରିତ। ବିଗତ ଅଢ଼େଇ ଦଶନ୍ଧି ବ୍ୟାପୀ ଏହି ଶିଳ୍ପୀ ଶୁଖିଲା ଲାଉକୁ ଦେଇଛନ୍ତି ଆନ୍ତର୍ଜାତୀୟ ବଜାର ସାଙ୍ଗକୁ ଅନେକଙ୍କୁ ଜୀବିକା। ହିମାଂଶୁ କହନ୍ତି, ଲାଉ ଏକ ଏଭଳି ପରିବା ଯାହା ମାସ ମାସ ପାଣିରେ ପଡ଼ିଲେ ମଧ୍ୟ କ୍ଷୟ ହେବନି, ବର୍ଷ ବର୍ଷ ସାଇତି ରଖାଯାଇପାରିବ, ଏଥିରେ ପୋକ ଲାଗିବନି। ଦିନେ ଏହା ଆଦିବାସୀଙ୍କ ପାରମ୍ପରିକ ପାତ୍ର ଭାବେ ବ୍ୟବହାର ହେଉଥିଲା। ଆମେ ଏହାକୁ ଆଣି ଆକର୍ଷଣୀୟ କ୍ରାଫ୍ଟରେ ପରିଣତ କଲୁ। ଏହାର ନିର୍ଦ୍ଦିଷ୍ଟ ଗ୍ରାହକ ଅଛନ୍ତି ଓ ଗୋଟିଏ ଗୋଟିଏ କଳାକୃତି 100 ଟଙ୍କାରୁ 14,000 ଟଙ୍କା ଯାଏଁ ବିକ୍ରି ହୋଇପାରୁଛି। ଏଇଟା ମୋର ବହୁତ ଗୁଡ଼ିଏ କାମ, ଇନୋଭେଟିଭ୍ କାମ ଭିତରୁ ଏଇଟା ଗୋଟେ କାମ। ଗଲା 12 ବର୍ଷ ହେଲା ମୁଁ ରାୟଗଡ଼ାରେ ଏଇ ଟାଇପ୍ର ଲାଉର ବିଭିନ୍ନ ପ୍ରକାର ଆକୃତି ଦେଖିକି ମୁଁ ଇମ୍ପ୍ରେସ୍ ହେଇଥିଲି ଆଉ ଏହାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କଲି। ଗଲା 12 ବର୍ଷ ହେଲା କଠିନ ପରିଶ୍ରମ ଦ୍ୱାରା ଆଜି ଏଇ ଲାଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ମୁଁ ମାର୍କେଟିଂ କରିପାରୁଛି। ଆର ମାର୍କେଟିଂ ବର୍ତ୍ତମାନ ଆମେ ଯେଉଁ ରେଞ୍ଜ କଭର୍ କରୁଛୁ, ଆମେ 100 ରୁପିଜ୍ରୁ ନେଇକି 40,000 ଯାଏଁ ଆର ଷ୍ଟାଟସ୍ ନେଇପାରିଛି। ପ୍ରଥମ ଥର ଏଇ ଭୁବନେଶ୍ୱରକୁ ଆସିଛି ଆଉ ଏଇ କ୍ରାଫ୍ଟକୁ ଏକ୍ଜିବିଟ୍ କରିଛି। ମୋର 3 ଦିନ ଯେଉଁ 3 ଦିନ ଭିତରେ ମୁଁ ଦେଖିଛି ଆର ପଜିଟିଭ୍ ରିପ୍ଲାଏ, ସମସ୍ତଙ୍କର ଆଗ୍ରହ ଶ୍ରଦ୍ଧା ଆଉ ଭଲ ମାର୍କେଟିଂ ପାଇପାରିଛି। ଲାଉତୁମ୍ବା କାରିଗରୀକୁ ବଜାର ଦେବା ପାଇଁ ଗଢ଼ାଯାଇଛି ପ୍ରେରଣା ଆର୍ଟ ନାଁରେ ଏକ ସଂଗଠନ। ଶିଳ୍ପୀ ହିମାଂଶୁ ନିଜେ ଏଭଳି ସଂଗଠନ ଗଢ଼ି ଲାଗିଛନ୍ତି ପ୍ରଚାର ପ୍ରସାର କାମରେ। ନିକଟରେ ପ୍ରେରଣା ପକ୍ଷରୁ ଭୁବନେଶ୍ୱରରେ ପ୍ରଦର୍ଶିତ ହୋଇଛି ଭଳିକି ଭଳି ଲାଉତୁମ୍ବା ଭାସ୍କର୍ଯ୍ୟ। ଶୁଖିଲା ଲାଉକୁ ମସୃଣ କରି ସେଥିରେ ରଙ୍ଗ ଦେଇ କରାଯାଇଛି ଆକର୍ଷଣୀୟ ଉପକରଣ। ଲାଉର ଖୋଳପା ଡିଜାଇନ୍ କରି ଓ ତାହାକୁ କାଟି ପୁଣି ଯୋଡ଼ି କରି ତିଆରି ହୋଇଛି କଇଁଛ, ଚଢ଼େଇ, ବିରାଡ଼ି, ଜିରାଫ ଆଉ ଲାଇଟ୍ ଷ୍ଟାଣ୍ଡ। ମନ ମୋହୁଛି ଲାଉତୁମ୍ବାର ଘର ସଜ୍ଜା ସାମଗ୍ରୀ ସାଙ୍ଗକୁ ଗଣେଶଙ୍କ ବିଗ୍ରହ। ପରିବା ଉପରେ ଏଭଳି ଯେ ସାମଗ୍ରୀ ତିଆରି ହୋଇପାରେ ଦେଖିବା ପରେ ଅଭିଭୂତ ହୋଇଛନ୍ତି କ୍ରେତା ଆଉ ଦର୍ଶକ। ଏହି କଳାକୃତି ସୁନ୍ଦର ଓ ଅଦ୍ୱିତୀୟ ବୋଲି କହିଛନ୍ତି କିଛି ଗ୍ରାହକ। ମୁଁ ଏଇ ତୁମ୍ବା କ୍ରାଫ୍ଟ ଫାର୍ଷ୍ଟ ଟାଇମ୍ ଦେଖିଲି। ଲାଉ ଉପରେ କଟିଂ କରିକି ଏତେ ସୁନ୍ଦର ଡିଜାଇନ୍ ବନା ହେଇଛି ଆଉ ବହୁତ ୟୁନିକ୍ ହେଇଛି, ବହୁତ କ୍ରିଏଟିଭ୍ ଇଚ୍ଛା ଭିତରେ ବହୁତ ସୁନ୍ଦର ହେଇଛି। ସେଥିପାଇଁ ମୁଁ ଗୋଟେ ଗଣେଶ କିଣିକି ନେଉଛି। ପ୍ରାଇସ୍ ବହୁତ ରିଜନେବୁଲ, ଯେ ହିସାବରେ ମାନେ କାମ ହେଇଛି, ଯେମିତି ମେହନତ ହେଇଛି, ସେଇ ହିସାବରେ ପ୍ରାଇସ୍ ବହୁତ ରିଜନେବୁଲ ପ୍ରାଇସ୍। ବହୁତ ବଢ଼ିଆ ଲାଗିଲା, ବହୁତ ୟୁନିକ୍। ମୁଁ ଏତେ ଏକ୍ଜିବିସନ୍ ବୁଲିଛି କିନ୍ତୁ ଏମିତି କେବେ ଦେଖିନଥିଲି ଲାଉ ଉପରେ କଟିଂ କାମ। ଆଉ ବହୁତ ଲାଷ୍ଟିଂ କହୁଛନ୍ତି, କଲର୍ ବି ଫେଡ୍ କରିବନି, ବହୁତ ଲାଇଟ୍ ୱେଟ୍, କ୍ୟାରି କରିବାକୁ ବହୁତ ଇଜି ଅଛି। ମୁଁ ବି ଗୋଟେ ଆର୍ଟିଷ୍ଟ କିନ୍ତୁ ଭାଇଙ୍କର ଆର୍ଟ ଗୁଡ଼ାକ ବହୁତ ୟୁନିକ୍ ହେଇଛି। ଆଉ ଲାଉକୁ ସେ ପ୍ରୋସେସ୍ କରିକି ଏଇଟା ବି ଗୋଟେ ଲାଉ, ଏଇଟା ବି ଗୋଟେ ଲାଉ, ସେ କଲେକ୍ଟ କରିକି ଗୋଡ଼ ଗୁଡ଼ାକ ବି ସେ ଆଉ କିଛି କରିନାହାନ୍ତି, ସେ ଲାଉରେ ହିଁ କରିଛନ୍ତି। ଆଉ ଏଇଟା ଗୋଟେ ତାଙ୍କର ବହୁତ ଭଲ କ୍ରିଏଟିଭ୍ ଡିଜାଇନ୍ ହେଇଛି, ଯେଉଁଟାକି ବହୁତ ଇନ୍ସପିରେସନ୍ ଦେବ ଲୋକଙ୍କୁ ଯେ ଏମିତି କ୍ରିଏଟିଭ୍ ଜିନିଷ ତିଆରି କରିବାକୁ। ଶିଳ୍ପୀଙ୍କ ହାତରେ ଜାଦୁଗରୀ ସ୍ପର୍ଶରେ ଶୁଖିଲା ପରିବା ସୃଷ୍ଟି କରିଛି ବିସ୍ମୟ। ଉତ୍କର୍ଷ କଳାର ରାଜ୍ୟ ଉତ୍କଳରେ ବଢ଼ାଇଛି ଶିଳ୍ପୀଙ୍କ ମହତ୍ତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।